ମୟୂରଭଞ୍ଜ ଓଡ଼ିଶାର ସବୁଠୁ ବଡ଼ ଆଦିବାସୀ ଜିଲ୍ଲା। ଯେଉଁଠି ଆଦିବାସୀ ଥାନ୍ତି ସେଇଠି ପାହାଡ଼ ପର୍ବତ ସୁରକ୍ଷିତ ଭାବରେ ଥାଏ। ଚାଉଳଭୋଜ ୱାଟରଫଲ୍ ବାରିପଦା ଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ଏ ପାହାଡ଼ ମଧ୍ୟରେ ବହୁଥିବା କୁଳୁକୁଳୁ ଝରଣା ଶିମିଳିପାଳର ଏକ ଅଂଶ। ଏଠି ଏତେ ସୁନ୍ଦର ଲାଗେ, ପାହାଡ଼ ପର୍ବତ ଝରଣା ସହିତ କଥା ହେବା ପାଇଁ ମନ ବ୍ୟାକୁଳ ହୁଏ। ପାହାଡ଼ର ପାଦଦେଶ ଠାରୁ ଉପରକୁ ପହଞ୍ଚିବା ପାଇଁ 1 ଘଣ୍ଟାର ସମୟ ଲାଗେ। ଆଖପାଖ ଏବଂ ଦୂରଦୂରାନ୍ତରୁ ଦର୍ଶନ ପାଇଁ ଆସୁଥିବା ଲୋକ କିପରି ନିରାପଦରେ ଦର୍ଶନ କରି ଫେରିବେ, ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଲୋକମାନଙ୍କ ସହିତ ଆଲୋଚନା କରାଯାଉଛି। ମୟୂରଭଞ୍ଜ ଏକ ଏମିତିକା ମାଟି ଯେଉଁଠି ଈର୍ଷା କମ୍ ଥାଏ, ଭାଇଚାରାର ସମ୍ପର୍କ ଅଧିକ ଥାଏ।